ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ ହେଲା ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖେଣ୍ଡା। ଦେବ୍ରିଗଡ଼ ଅଭୟାରଣ୍ୟକୁ ବି ବିଶେଷ ଆକର୍ଷଣୀୟ ସ୍ଥାନ ଭାବେ ମିଳିଲା ମାନ୍ୟତା। ଡିସେମ୍ବର ମାସରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଲେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାବାସୀ। ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଯେଉଁ ସ୍ତରକୁ ଯିବା କଥା, ଯେଉଁ ଦେଶ ତାର ପୂର୍ବଜମାନଙ୍କୁ, ଯେଉଁ ଘର ତାର ପୂର୍ବଜମାନଙ୍କୁ ଠିକ୍ ସେ ମନେ ପକାଇବ ନାହିଁ, ସେଇଟାକୁ ଭଲ ଘର କୁହାଯାଇପାରିବନି। ସେ ପାଇଁ ପ୍ରଧାନମନ୍ତ୍ରୀ ଆଜି ସବୁ ମହାପୁରୁଷମାନଙ୍କୁ ମନେ ପକାଇଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ସମ୍ବଲପୁର ଜିଲ୍ଲାର ଖେଣ୍ଡା ଗ୍ରାମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭବରେ ଭରପୁର ବରଗଡ଼ ଜିଲ୍ଲାରେ ଥିବା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦେବ୍ରିଗଡ଼ ଅଭୟାରଣ୍ୟ ବିଶେଷ ଆକର୍ଷଣୀୟ ସ୍ଥାନ ଭାବେ କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ ହୋଇଛି ଏ ଦୁଇ ସ୍ଥାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି ଓ ଚିଠି ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି, ଯାହାକୁ ନେଇ ଖିଣ୍ଡାବାସୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସି। ଆମର ଫାଷ୍ଟ ତ କହିବି ରେଙ୍ଗାଲି ବିଧାୟକ ନାଉରି ନାୟକ, ତାଙ୍କର ବହୁତ ଅବଦାନ ରହିଛି। ତାପରେ ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦି ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ଯେଉଁ କାମ କହିବେ ମାନେ ସେ କାମ କରିକି ଦେଖାଇବେ, ସେଇଟା ସେଥିପାଇଁ ଆମକୁ ବହୁତ ଗର୍ବ ଓ ଗୌରବ ଲାଗୁଛି। ଖିଣ୍ଡା ଗାଁ ବହୁତ ଆଗରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଏବେ ପୁରା ଉନ୍ନତି ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗିବ ଖିଣ୍ଡା ଗାଁକୁ। ଯିଏ ବି ଆସିବ ମାନେ ଦେଖିକି ମାନେ ଖୁସି ଅନୁଭବ କରିବେ। ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପତ୍ର ଲେଖିଥିଲେ ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ, ଆମର ଦେବ୍ରିଗଡ଼ ଅଭୟାରଣ୍ୟ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାକୁ ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ କରିବା ପାଇଁ, ଯେହେତୁ ସେଇଟା ବର୍ତ୍ତମାନ ସାମିଲ ହୋଇଯାଇଛି, ତାହା ଗୋଟେ ଆମ ପାଇଁ ଗୋଟେ ଅତ୍ୟନ୍ତ ଖୁସିର ବିଷୟ। କିନ୍ତୁ ଦେବ୍ରିଗଡ଼ର ଗୋଟେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି ବିଶ୍ୱସ୍ତରର ଗୋଟେ ପର୍ଯ୍ୟଟନସ୍ଥଳୀ ହେବା ପାଇଁ, ତାହାକି ଏପର୍ଯ୍ୟନ୍ତ ଲୁଚିକି ରହିଥିଲା। ଆଉ ଯେହେତୁ ସ୍ୱଦେଶ ଦର୍ଶନ ଯୋଜନା ସାମିଲ ହେଲା ପରେ ବର୍ତ୍ତମାନ ଦେବ୍ରିଗଡ଼ ଏକ ବିଶ୍ୱସ୍ତରୀୟ ଟୁରିଜିମ୍ ପ୍ଲେସ୍ର ପରିଚୟ ପାଇବ। ଗତବର୍ଷ ଅକ୍ଟୋବର 23 ତାରିଖରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁରୁ ଅମୃତ କଳସରେ ମାଟି ସଂଗ୍ରହ କରିଥିଲେ। ଏହି ଗ୍ରାମର ସୌନ୍ଦର୍ଯ୍ୟକରଣ ସହ ଏହାକୁ ଏକ ଦର୍ଶନୀୟ କେନ୍ଦ୍ରରେ ପରିଣତ କରିବାକୁ ଉଦ୍ୟମ କରିବେ ବୋଲି କହିଥିଲେ ଧର୍ମେନ୍ଦ୍ର। ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଯେଉଁ ସ୍ତରକୁ ଯିବା କଥା, ଯେଉଁ ଦେଶ ତାର ପୂର୍ବଜମାନଙ୍କୁ, ଯେଉଁ ଘର ତାର ପୂର୍ବଜମାନଙ୍କୁ ଠିକ୍ ସେ ମନେ ପକାଇବ ନାହିଁ, ସେଇଟାକୁ ଭଲ ଘର କୁହାଯାଇପାରିବନି। ସେ ପାଇଁ ପ୍ରଧାନମନ୍ତ୍ରୀ ଆଜି ସବୁ ମହାପୁରୁଷମାନଙ୍କୁ ମନେ ପକାଇଲେ। ଆମର ବି ଦାୟିତ୍ୱ ଅଛି, ମୋର ବି ଦାୟିତ୍ୱ ଅଛି, ନାଉରି ବାବୁଙ୍କର ଦାୟିତ୍ୱ ଅଛି। ଇଏ ଜନ୍ମସ୍ଥାନକୁ, ଇଏ ତ ପବିତ୍ର ପୀଠ, ୟାର ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତି, ମନ୍ଦିରର ଉନ୍ନତି ତଥା ଏ ମନୋରମ ପରିସରକୁ ଏକ ଦର୍ଶନୀୟ ଆକର୍ଷଣ ପ୍ରେରଣାର ସ୍ଥଳ, ତାଙ୍କ ଜନ୍ମସ୍ଥାନ ଏ ପ୍ରକାର ଅବସ୍ଥାରେ ରହିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରି ଏହି ମହାନ ସଂଗ୍ରାମୀଙ୍କୁ ସମ୍ମାନ ଦେଇଛନ୍ତି। ଏହି ଗାଁର ବିକାଶ ହେଲେ ତାଙ୍କ ଜନ୍ମସ୍ଥାନକୁ ଆସି ଲୋକମାନେ ବୀର ସଂଗ୍ରାମୀଙ୍କ ଜୀବନୀ ଓ ସଂଘର୍ଷର କାହାଣୀ ଜାଣିପାରିବେ, ଏମିତି ଉଲ୍ଲେଖ କରି ଗତ ଡିସେମ୍ବର 11 ତାରିଖରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ଉଲ୍ଲେଖ କରିଥିଲେ ଖିଣ୍ଡା ସମେତ ବରଗଡ଼ ଜିଲ୍ଲାରେ ଥିବା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦେବ୍ରିଗଡ଼ ଅଭୟାରଣ୍ୟ ଦୁଇଟି ଐତିହାସିକ ସ୍ଥାନ ଏବଂ ଅପାର ସମ୍ଭାବନାର ଅଞ୍ଚଳ। ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହୀରାକୁଦ ଓ ହୁମା ମନ୍ଦିର ଭଳି ପର୍ଯ୍ୟଟନସ୍ଥଳୀ ଥିବାବେଳେ ସମ୍ବଲପୁର ଜିଲ୍ଲା ଦେଶ ଓ ଦେଶ ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଯଥାର୍ଥ ସମ୍ଭାବନା ରଖୁଛି। କେନ୍ଦ୍ରମନ୍ତ୍ରୀ ଏ ଅଞ୍ଚଳର ଐତିହାସିକ ପୃଷ୍ଠଭୂମି ଉଲ୍ଲେଖ କରିଥିଲେ। ଦୁଇ ସ୍ଥାନର ବିକାଶ କରି ପ୍ରଚାର ପ୍ରସାର କରାଗଲେ ସ୍ଥାନୀୟ ଅର୍ଥନୀତି ମଜବୁତ ହେବ, ରୋଜଗାର ସୃଷ୍ଟି ହେବା ସହ ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଓ ଐତିହ୍ୟର ପ୍ରସାର ହୋଇପାରିବ। ଦେବ୍ରିଗଡ଼ ଓ ଖିଣ୍ଡା ଗ୍ରାମରେ ପର୍ଯ୍ୟଟନର ଭିତ୍ତିଭୂମି ଓ ସୁବିଧାର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମଞ୍ଜୁର କରିବାକୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ହେବାର ପୂର୍ବରୁ ବି ଆମର ଇ ଖିଣ୍ଡା ମାଟିକେ, ବୀର ସୁରେନ୍ଦ୍ର ସାଏ ଜନ୍ମଭୂମିକେ ବହୁତ ଥର ଆସିଛନ୍, ଆଉ କିଛି ଅଞ୍ଚଳ ଲାଗି କାମ ବି କରିଛନ୍। ତାର୍ପରେ ଏଛେନ୍ ଯେନ୍ ଏ ଯୋଜନାଟା କଲେ ସ୍ୱଦେଶ ଦର୍ଶନ ଯୋଜନା,
अक्टोबर मासे आसीथिले आइथिले बे आमे आमर ग्रामवासी बहुत धन्यवाद ज्ञापन करछौ धर्मेन्द्र प्रधान आइटा हेई पारले आमर ई अंचल रो विकास हेई पारबा ताका तो बहुत आग्रो माने बहुत आग्रो भी प्रपोजल हेथिला एदा एबे तांकु बहुत धन्यवाद जे से आमर गां प्रति आमर पंचायत प्रति किछि माने करबाके चाहूछन किछि डेवलप हेले भल हेबा समस्तंकर पई आमर खिंडागार उन्नति हेबा पंचायत उन्नति हेबा सब समस्तंकर पई भल हेबा वर्तमान जातीय योजना रे जो एटा को अंतर्भुक्त कराय छै हमर खिंडा को आ हमर ए देबरीगढ़ को सेत लागि आमे माने भारत सरकार को धन्यवाद देबो पर्यटन विभाग को धन्यवाद देबो आ विशेष करी मु धर्मेन्द्र प्रधान महाशय को धन्यवाद देबी ए माने लिखित आकार रे से देथिले पर्यटन विभाग मंत्री को आ सेटा को आमे कार्यकारी पर्यटन विभाग कार्यकारी करथिबारु बहुत बहुत धन्यवाद आमे एथरे बहुत उपकृत हेबु देवरीगढ़ समेत खिंडा ग्राम को विशेष आकर्षणीय स्थान भाव स्वदेश दर्शन 2.0 रे सामिल कर प्रधानमंत्री और केन्द्र संस्कृति और पर्यटन मंत्री को धन्यवाद जनाई केन्द्र शिक्षामंत्री ब्यूरो रिपोर्ट अर्गस न्यूज जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।